ଦେଖନ୍ତୁ, ଆଜି 4ଟାରେ ନିର୍ବାଚନ ପ୍ରଚାର ଭାରତୀୟ ଜନତା ପାର୍ଟିର ସମାପ୍ତ ହେଲା। ପଦ୍ମପୁର ଏନ୍ଏସିରେ ବଡ଼ ଭାରି ଗୋଟେ ରାଲି ଥିଲା, ଯେଉଁଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ହୋଇଥିଲେ। ପାଖାପାଖି 15,000 ଲୋକ ସେ କାର୍ଯ୍ୟକ୍ରମ ଦେଇଥିଲେ। 4ଟାରେ ଆମେ ନିର୍ବାଚନ ପ୍ରଚାର ସମାପ୍ତ କଲୁ। ଏବଂ ମୁଁ ପ୍ରତିବର୍ଷ ପଦ୍ମପୁର ବ୍ଲକର ବରିହାପାଲି ଗାଁ ଅଛି, ଯେଉଁ ଗାଁକୁ ମୁଁ ପ୍ରତିବର୍ଷ ଯାଏ ନିର୍ବାଚନ ଆରମ୍ଭରୁ କିମ୍ବା ଶେଷରେ। ଏଥର ନିର୍ବାଚନ ଆରମ୍ଭରୁ ଯାଇପାରିଲେନି, ଆଜି ନିର୍ବାଚନ ପ୍ରଚାର ଶେଷ ହେଲା। ସେଇଥିପାଇଁ ମା' ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇଥିଲି ଦର୍ଶନ କରିବା ପାଇଁ। ଏବଂ ମୁଁ ଯେତେବେଳେ ମା' ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଗଲି, ସେ ସମୟରେ ପାଖାପାଖି ସେ ଗାଁର ଲୋକେ ଯେତେବେଳେ ଖବର ପାଇଲେ ପ୍ରଦୀପ ପୁରୋହିତ ପୁନା ପୁରୀ ଯାଇଛନ୍ତି ବୋଲି, ପାଖାପାଖି 150-150 ଜଣ ଖଣ୍ଡେ ମହିଳା ଗାଁର ସାଧାରଣ ଲୋକେ ଆସିକି ମୋ ପାଖରେ ଭେଟ ହେଲେ। ଏବଂ ମା' ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କଲା ସମୟରେ ସେମାନେ ସମସ୍ତେ ଆଶୀର୍ବାଦ ଦେଲେ, କହିଲେ ଆପଣ ବିଜୟୀ ହେବେ, ଆମେ ବି ଆଶୀର୍ବାଦ ଦେଉଛୁ। ଏବଂ ଚାଲିକି ମୁଁ ଗାଡ଼ିକୁ ଫେରୁଥିଲି ଭୁବନେଶ୍ୱର ଫେରିବା ପାଇଁ। ହଠାତ୍ ସାମ୍ବାଦିକ କି ତାଙ୍କ ନାମ ଜାଣିନାହିଁ, ହଠାତ୍ ସେ ଆସିକି କ୍ୟାମେରା ଅନ୍ କରିକି ମୋତେ ପଚାରିବାକୁ ଆରମ୍ଭ କଲେ ଯେ ଆପଣ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଛନ୍ତି। ମୁଁ ତାଙ୍କୁ ଏତେ ରାତିରେ କାହିଁକି ପ୍ରଚାର କରୁଛନ୍ତି? ମୁଁ କହିଲି ଦେଖନ୍ତୁ, ମୁଁ ପ୍ରଚାର କରିବା ପାଇଁ ଆସିନାହିଁ, ପତାକା ନାହିଁ କି ବିଜେପିର କାର୍ଯ୍ୟକର୍ତ୍ତା ଜଣେ ବି ନାହାନ୍ତି ଏଠି, ମୁଁ ଆସିଥିଲି ମା' ଲକ୍ଷ୍ମୀଙ୍କ ଦର୍ଶନ କରିବା ପାଇଁ। ଏବଂ ସେ ପଚାରିଲେ ଏତେ ସଂଖ୍ୟାରେ ଲୋକେ କେମିତି ଆପଣଙ୍କ ସାଙ୍ଗରେ ଅଛନ୍ତି? ମୁଁ କହିଲି ମାନେ ସ୍ୱତଃପ୍ରବୃତ ମୁଁ ଆସିଛି ବୋଲି ଜାଣିକି ମୋ ପାଖରେ ଆସିକି ଠିଆ ହୋଇଛନ୍ତି, ମୁଁ କାହାକୁ ମନା କରିବି? ମୋର ପ୍ରତି ସ୍ନେହ ଶ୍ରଦ୍ଧା ଅଛି, ଆସିକି ଠିଆ ହୋଇଛନ୍ତି। ମୁଁ ପ୍ରଚାର କି ସଭା ସମିତି ମାଇକ୍ ତ କିଛି ବାଜୁନାହିଁ, ମୁଁ ଗାଡ଼ିରେ ବସିକି ମୁଁ ଯାଉଛି। ଏବଂ କ୍ରିମିନାଲ ଭଳିଆ ମୋତେ ତ ଆଶ୍ଚର୍ଯ୍ୟ ହେଲା, ମୁଁ ଜଣେ କ୍ରିମିନାଲ, ମୋ ହାତ ଧରିକି ବାହାରକୁ ଧରିକି ସେ ସାମ୍ବାଦିକ ମୋତେ ଅଟକେଇକି ମୁଁ ତ ଷ୍ଟେଟମେଣ୍ଟ ଦେଇଦେଲି, ତୁମେ ଷ୍ଟେଟମେଣ୍ଟ ନେବ, ତୁମେ କ'ଣ କରିବା କଥା କରିବ। ତାପରେ ବି ମୁଁ ବାହାରକୁ ଧରିକି ଅଟକେଇକି ବାରମ୍ବାର ସେ ସମାନ କଥା ପଚାରିଲି। ଏବଂ ସେଠି କିଛି ମା' ମୌସୀ କହିଲେ ଯେ ତୁମେ କିଏ ଏମିତି ବ୍ୟବହାର ଦେଖାଉଛ ଜଣେ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ନେତାଙ୍କ ପ୍ରତି ଏଭଳି ବ୍ୟବହାର ଠିକ୍ ନୁହଁ। ଏବଂ ମୁଁ ଯେତେବେଳେ ଗାଡ଼ିରେ ବସିଲି, ପୁଣି ସେ ଦୌଡ଼ିକି ଆସିଲି ସାମ୍ବାଦିକ, ପୁଣି ଫୋନ୍ ଧରିକି କହିଲେ। ମୁଁ କହିଲି ଆପଣଙ୍କୁ କହିସାରିଛି, ମୁଁ ଦର୍ଶନ କରିବା ପାଇଁ ଆସି। ଏବଂ ମୁଁ ତାପରେ ଗାଁ ଲୋକେ କହିଲେ ଆପଣ ଚାଲିକି ଆପଣ ଚାଲି ଆସନ୍ତୁ। ଏବଂ ସେଇଠି ମୁଁ ପରେ ଆସିକି ଜାଣିଲି, ଫୋନ୍ କଲେ ଗାଁ ଲୋକେ, କିଛି ଆଦିବାସୀ ମହିଳାଙ୍କର ପ୍ରତି ଠେଲା ପେଲା ଦୁର୍ବ୍ୟବହାର କଲେ, ଏଭଳି ବ୍ୟବହାର ଖରାପ ବ୍ୟବହାର ପ୍ରଦର୍ଶନ କରା, ଏବଂ ଏହାକୁ ମୁଁ ଦୃଢ଼ତାର ସହ ନିନ୍ଦା କରୁଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।